ଦିଲ୍ଲୀର ପ୍ରଗତି ମୈଦାନରେ ପହଞ୍ଚିଛି ଓଡ଼ିଶାର ମାଣ୍ଡିଆ ଓ ନାନା ରକମର ପୃଷ୍ଟିଶସ୍ୟର ଖାଦ୍ୟ ସମ୍ଭାର। ଆକର୍ଷଣୀୟ ପ୍ୟାକ୍ ସାଙ୍ଗକୁ ଗୁଣରେ ଭରା ଏହି ଖାଦ୍ୟକୁ ବିଶ୍ୱବ୍ୟାପୀ କରିବା ଲକ୍ଷ୍ୟରେ ଏଠାରେ ଆୟୋଜିତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାକୁ ଏହାକୁ ନେଇ ଆସିଛି ଓଡ଼ିଶା ମିଲେଟ୍ ମିଶନ। ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ଗଠିତ ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଦଳ ଦ୍ୱାରା ପ୍ରସ୍ତୁତ ମାଣ୍ଡିଆ ପାସ୍ତା, କୋଦୋ କୁକିସ୍ତ, ସୁଆଁ ଲଡ଼ୁ ଓ ଅନେକ ପ୍ରକାର ମିଲେଟ୍ ଖାଦ୍ୟକୁ ଏଠାରେ ମିଳିଛି ବଜାର। କେବଳ ଖାଦ୍ୟ ନୁହେଁ, ଓଡ଼ିଶାର ଉତ୍କର୍ଷ କଳା, ସୁନ୍ଦର ପଟ୍ଟଚିତ୍ର, ଜନଜାତି ଅଳଙ୍କାର ଓ ବୁଣାକାରମାନଙ୍କ ହାତର ଜାଦୁରେ ଚମତ୍କାରୀ ରୂପ ଧାରଣ କରିଥିବା ଶାଢ଼ୀ ଓ ପାଟ ସାରା ଦେଶର ଉପଭୋକ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ଗୋଟିଏ ଜାଗାରେ ଦେଖିବାକୁ ମିଳିଛି ଓଡ଼ିଶାର କାଇଁଚ କଳା, ପଟ୍ଟଚିତ୍ର, ଜନଜାତି ଅଳଙ୍କାର କାରିଗରୀ, କଣ୍ଢେଇ, ମୂର୍ତ୍ତି, ତୈଳଚିତ୍ର ଓ ଘର ସଜ୍ଜା ସାମଗ୍ରୀଗୁଡ଼ିକର ଝଲକ। ସ୍ଥାନୀୟ ସାମଗ୍ରୀଗୁଡ଼ିକୁ ବିଶ୍ୱ ବଜାର ଦେବା ଲକ୍ଷ୍ୟ ନେଇ ଆୟୋଜିତ ଏହି ମେଳାରେ ଓଡ଼ିଶା ପାଭିଲିୟନ ହୋଇଉଠିଛି ଅତ୍ୟନ୍ତ ଆକର୍ଷଣୀୟ। ଏଥିରେ କୃଷି ଓ କୃଷକ ସଶକ୍ତିକରଣ, ମିଶନ ଶକ୍ତି, ମିଲେଟ୍ ମିଶନ, ଓର୍ମାସ, ବୟନିକା, ଉତ୍କଳିକା, କୋରାପୁଟ କଫି ଓ କ୍ରାଫ୍ଟ ଇଣ୍ଡିଆ ଭଳି ଷ୍ଟାର୍ଟଅପ୍ଗୁଡ଼ିକର 24 ଷ୍ଟଲ୍ ରହିଛି ବୋଲି କହିଛନ୍ତି ଓଡ଼ିଶା ପାଭିଲିୟନ ନିର୍ଦ୍ଦେଶକ ସୁବାସ ନିଆଲ। ସ୍ଥାନୀୟ ଉତ୍ପାଦକୁ ବିଶ୍ୱ ବଜାରରେ ପହଞ୍ଚାଇବାର ଲକ୍ଷ୍ୟ ଥିବାରୁ ଚଳିତ ବର୍ଷର ଥିମ୍ ଭୋକାଲ୍ ଫର୍ ଲୋକାଲ୍ ଟୁ ଗ୍ଲୋବାଲ୍ ଥିବା କହିଛନ୍ତି ଶ୍ରୀଯୁକ୍ତ ନିଆଲ। ପ୍ରଥମ କରି ଓଡ଼ିଶା ପାଭିଲିୟନ ପରିଦର୍ଶନ କରି ସୁନ୍ଦର କଳାକୃତି ଦେଖିବାର ସୁଯୋଗ ପାଇଥିବା କହନ୍ତି ଜଣେ ଦିଲ୍ଲୀ ବାସିନ୍ଦା। ବିଶେଷ ଭାବରେ ଏ ବର୍ଷ ଆମେ ମିଶନ ମିଲେଟ୍ ମିଶନକୁ ଗୁରୁତ୍ୱ ଦେଇଛୁ, କାରଣ ତାର ବର୍ତ୍ତମାନ ଚାହିଦା ବଢ଼ୁଛି ଏବଂ ଏହାଦ୍ୱାରା ରୁରାଲ ଏରିଆରେ ଗ୍ରାମାଞ୍ଚଳର ଲୋକଙ୍କ ମାନଙ୍କ ଭିତରେ ଗୋଟେ ଜୀବିକା ଉପାର୍ଜନର ଗୋଟେ ମାଧ୍ୟମ ଏଇଟା ସୃଷ୍ଟି ହେଇଛି, ସେଥିପାଇଁ ଏହାର ଚାହିଦା ଅଧିକ ଅଛି। ଆଉ ବର୍ତ୍ତମାନ ଦେଖାଯାଇଛି ଯେ ଏଠି ମଧ୍ୟ ମିଲେଟ୍ ପ୍ରତି ଲୋକଙ୍କର ବହୁତ ଆଗ୍ରହ ଅଛି ଏବଂ ଷ୍ଟଲରେ ବହୁତ ଭିଡ଼ ପରିଲକ୍ଷିତ ହେଉଛି। ମେରେକୋ ବହୁତ ଅଚ୍ଛା ଲଗ୍ ରହା ହେ, ମୈଁ ଫର୍ଷ୍ଟ ଟାଇମ୍ ଓଡ଼ିଶା ୱାଲେ କାଉଣ୍ଟର ପେ ଆଇ ହୁଁ ଔର୍ ୟେ ୱେଷ୍ଟ ମେଟେରିଆଲ ସେ ଇନ୍ହୋନେ ବୋଲା ବନାୱା ହେ ଔର୍ ବହୁତ ଅଚ୍ଛା ଔର୍ ଡ୍ୟୁରେବଲ ହେ, ସବସେ ଅଚ୍ଛି ଖାସ୍ ବାତ୍ ୟେ ଔର୍ ଆଟ୍ରାକ୍ଟିଭ ହେ ଆପନେ ଆପ ମେ ଔର୍ ରେଞ୍ଜ ବି ବହୁତ ଚିପେଷ୍ଟ ହେ। ଆନ୍ତର୍ଜାତୀୟ ଏହି ବାଣିଜ୍ୟ ମେଳାରେ ଲାଗିଛି ଗହଳି ଚହଳି କିଣାବିକା। ମେଳାରେ ଖୋଲିଛି ଓଡ଼ିଶା ସମେତ ତ୍ରିପୁରା, ପଞ୍ଜାବ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ ପୁଡୁଚେରୀର ପାଭିଲିୟନ। ସାରା ଦେଶର ଶ୍ରେଷ୍ଠ କଳାକୃତି, କାରିଗରୀ ଓ ବଛା ବଛା ସାମଗ୍ରୀ ସବୁ ମେଳାକୁ ଆସୁଥିବାରୁ ରହିଛି ଦର୍ଶକ ଓ ଗ୍ରାହକଙ୍କ ଉତ୍କଣ୍ଠା। ମୂଲ୍ୟବାନ ଅଳଙ୍କାରଠାରୁ ମାଟି କଣ୍ଢେଇ ଓ ତାରକସି କାମଠାରୁ ଗୃହ ସାଜସଜ୍ଜା ସାମଗ୍ରୀ ଓ ଚିତ୍ରକଳା ଯାଏଁ ସବୁ ରହିଛି ଏହି ମେଳାରେ। ସାମଗ୍ରୀ ସହିତ କାରିଗରମାନେ ମେଳାରେ ଉପସ୍ଥିତ ରହି ଲାଇଭ୍ ୱାର୍କ କରୁଥିବାର ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ମେଳାରେ ଆମେ ନିଆରା ଶୈଳୀରେ ଜନଜାତି ଅଳଙ୍କାର ଓ ଡୋକ୍ରା କାମଗୁଡ଼ିକ ବିକ୍ରିର ବନ୍ଦୋବସ୍ତ କରୁଥିବା କହିଛନ୍ତି କ୍ରାଫ୍ଟ ଇଣ୍ଡିଆର ପ୍ରତିନିଧି ପ୍ରଦୀପ୍ତ କୁମାର ଦାସ। ସେ କହନ୍ତି ଯେ ଆମଠାରୁ କିଣାଯାଉଥିବା ଉତ୍ପାଦରେ ରହିଥିବା କୋଡ୍କୁ ସ୍କାନ୍ କରି ଜାଣିହେବ ଏହାର ଶିଳ୍ପୀଙ୍କ ନାଁ ଓ ବିଶେଷତା। ମେଳାକୁ ଆଣିଥିବା ଅନେକ ମିଲେଟ୍ ଖାଦ୍ୟ ବିକ୍ରି ହୋଇଯାଇଥିବାରୁ ଖୁସି ପ୍ରକଟ କରିଛନ୍ତି ଦିବ୍ୟଜ୍ୟୋତି SSG ପ୍ରତିନିଧି ଲକ୍ଷ୍ମୀ ମିଶ୍ର। ଆମେ କ'ଣ କରୁଛୁ, ଆମେ ଗୋଟେ ପ୍ରଡକ୍ଟ ଟ୍ୟାଗ୍ ଦେଉଛୁ ପ୍ରତ୍ୟେକ ପ୍ରଡକ୍ଟ ସହିତ, ଯେଉଁଟିକି ଆର୍ଟିଷ୍ଟଙ୍କର ନାଁ, ତାଙ୍କର ଆଡ୍ରେସ୍, ତା ସହିତ ତାଙ୍କର ଅରିଜିନାଲ ଥମ୍ ଇମ୍ପ୍ରେସନ୍ ଆମେ ଦେଉଛୁ। ବ୍ୟାକ୍ ସାଇଡ୍ରେ ଆମେ ଗୋଟେ QR କୋଡ୍ ଦେଉଛୁ, ଏଇ QR କୋଡ୍ଟାକୁ ସ୍କାନ୍ କରିକି ସେମାନେ ଆର୍ଟିଷ୍ଟମାନଙ୍କ ବିଷୟରେ ସବୁକିଛି ଜାଣିପାରୁଛୁ। ଢୋକ୍ରାର ଏଠି ବହୁତ ଭଲ ଡିମାଣ୍ଡ ଅଛି ଆଉ ବେସିକାଲି ଜୁଏଲେରୀର ଲୋକ ବହୁତ ପସନ୍ଦ କରୁଛନ୍ତି। କାହିଁକି ନା ଆମର ଓଡ଼ିଶା ସରକାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ SHG ମାଆମାନଙ୍କୁ ଆଜି ଏତିକି ଦୂର ନେଇକି ନେଇପାରିଛନ୍ତି, ଆମକୁ ଖୁସି ବି ଲାଗୁଛି। ଆମେ ଏମିତି ଅନେକ ବିସ୍କୁଟ୍ ତିଆରି କରିବୁ ଆହୁରି ଭେରାଇଟିରେ, ଯାହାକି ଲୋକଙ୍କ ମୁଖରେ ଆଦୃତ କରିବୁ, ଯାହାକି ହେଲ୍ଥ କନସିସିୟସ୍ ସମସ୍ତେ ଭଲରେ ରହିପାରିବେ ଆଉ ଆଗକୁ ମଧ୍ୟ ସେମାନେ ଖାଇକି ଠିକ୍ ହେଲ୍ଥ ରହନ୍ତି। ଗ୍ରାମୀଣ ଉଦ୍ୟୋଗୀଙ୍କୁ ସ୍ୱାବଲମ୍ବୀ ଓ ସମ୍ମାନ ଦେବା ଦିଗରେ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଏକ ସଫଳ ପ୍ରୟାସ ବୋଲି କୁହାଯାଇପାରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।